ରୁଟିଟା ବନଉଛନ୍ତି ନାଇଁ ଆପଣଙ୍କ ଚାଟା ଯେତିକି ଟେଷ୍ଟ ଆପଣଙ୍କ ହସଟା ତାର ବହୁ ଗୁଣା। आमे आसलु पुरी बुलवा लगी नहीं काम थिला तो कामरु आसिकी आमे पळे आछि सी बीच के बुली तो देखो समस्त केते बढ़िया एन्जॉय करूछन कामरे आसिकी पटे टिके आमे पळे आछु बुलवा लगी इनके नहीं आसवाटा बोले जिबा हमर द्वारा तो देखिनो समस्त केते बढ़िया एन्जॉय करूछन वीडियो बनेबा पानी रे बनेगा के बने दबो काई करले कारा करबी
ଗୋଟେ ଫଟୋ ନେବା ଆସନ୍ତୁ ଗୋଟେ ନେବା ହେଲା ନା ମାଟି ମାଟି ଚାକ ସେତେବେଳେ ବି କରିଥିଲି ବା ଭାଇନା ଆପଣ ମାଟି ଚା ତନ୍ଦୁର ଚା ବନାଉଛନ୍ତି ବହୁତ ଟେଷ୍ଟି ଚା ବନାଉଛନ୍ତି ନାଇଁ ଆପଣଙ୍କ ଚାଟା ଯେତିକି ଟେଷ୍ଟ ଆପଣଙ୍କ ହସଟା ତାଠୁ ବହୁ ହେଲା ଆଉ ଆପଣ ଚା ଦେଲା ବେଳେ ଯୋଉ ହସିକି ଦଉଛନ୍ତି ନା ବହୁତ ଖୁସି ଲାଗୁଛି ନାଇଁ ଚାହା ବହୁତ ଟେଷ୍ଟ ଆଉ ଥିଲା ଗୋଟେ ପିଇବେ ନା ନା ଚାରିଟା ଚାରିଟା ବା ଆଉ ଗୋଟେ ପିଇବେ ଏଇଟା ଭାଇନା ଏଇଥିରେ ବନାଉଛନ୍ତି ନା ନା ଚାରିଟା ପିଇଲିଣି ଆଉ କେତେ ପିଇବି ନା ନା ଏଇଟା ଟିକେ ଦେଖିବେ ଆଉ ଆମେ ଆସିବୁ ଆଉ ଥରେ ପିଇବା ମୋବାଇଲଟା ପଡ଼ିକି ଭାଙ୍ଗିଲା ମୋର ଆଉ ଦିଟା ଏଇଥିରୁ ଦେଖା ଆଉ ଥରେ